ବର୍ଷାଙ୍କ ଅଧିକାରକୁ ଖନନ କରିବାକୁ ଚେଷ୍ଟା। ଶାଶୁଘରେ ରହୁଥିବା ବେଳେ ମିଳୁଛି ଧମକ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆସୁଛି ଧମକପୂର୍ଣ୍ଣ ଚିଠି। ଶାଶୁଘରେ ନ୍ୟାୟିକ ଲଢ଼େଇ ଲଢ଼ିବେ ବୋଲି କହିଥିଲେ କୋର୍ଟ, କିନ୍ତୁ ସାଂସଦ ଅନୁଭବଙ୍କ ପରିବାର ଲୋକେ ବାରମ୍ବାର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେପଟେ ବର୍ଷାଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। ପୁରୀଘାଟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ଘର ମରାମତି ପାଇଁ ବର୍ଷା ଘର ଛାଡ଼ିବା ଜରୁରୀ ବୋଲି ଦର୍ଶାଇଛନ୍ତି ଅନୁଭବଙ୍କ ମା। ବର୍ଷାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଘର ଖାଲି କରୁନଥିବା ସେ ଅଭିଯୋଗ କରିଛନ୍ତି।